दादा हाँ ये सकाल सकाल कौन फाउडर हाणी पकेलेଣି सब आउ तो ट्रैक्टर बाक्टर ये खंडिका बिल को आसुना ना अच्छा आउ सकाल बसिया कहीं शीत छाड़ब हाँ काम काम हम हाँ आ कौन दिटा पनीपरिया करवा एथेर आउ ଆଉ ଇଏ ତ କ'ଣ ସକାଳୁ ସକାଳୁ କ'ଣ ଦୁଇ ଗୁଣ୍ଡ ବିଲ ଦେଖିବେ ସାଙ୍ଗମାନେ ଦେଖୁଛନ୍ତି 2 ଗୁଣ୍ଡ ବିଲ ଦାଦା ସକାଳୁଠି ବର୍ତ୍ତମାନ ସମୟ ହେଉଛି 7:45 8ଟା ବେଳିଆ ଏ 2 ଗୁଣ୍ଡ ହାଣି ସାରିଲେଣି ମାନିବାକୁ ପଡ଼ିବ ତୁମେ ଫାଉଡ଼ା ନା କ'ଣ ସେ ବା ହଁ ବଢ଼ିଆ ଅସ୍ତ୍ର ରଖିଛ ତ ଟ୍ରାକ୍ଟର ଆଉ ବଳଦ ଦରକାର ନାହିଁ ତୁମର ଏ କ'ଣ ଲାଗିବ କ'ଣ ଏ ପୋଇ ଲାଗିବ କଲରା ଦିଟା ଲାଗିବ ହଁ ଏ ଆଉ ଆମେ ଶାଗ ମୁଗ କ'ଣ ଲାଗିବ ଆଉ ଏ ସବୁ ପନିର ଫସଲ ଚାଲିବ ଆଉ ନାଇଁ କି ଏ ଧାନ ଉଠି ଯାଇଛି ଆଉ ଚାଲିବ ଆଉ ଧାନ ଉଠିଗଲା ତାପରେ ଲାଗିବ ଆଉ ନାଇଁ କି ଓହୋ ପୋଇ କ'ଣ ଚାରା ପକେଇଛ ଚାରା ପୋଇ ମାତ୍ର 5ଟା ଗଛ ଉଠିଛି ଜମା ମାଡ଼ ଖାଇଗଲା ଆଚ୍ଛା ପୁଣି ମଞ୍ଜି ଆଜି ପଡ଼ିବ ଆଉ ଓ ଇଏ ଶୀତ ସକାଶେ ମାଡ଼ ଖାଇଗଲା ନାଇଁ କି ଏ ମାଡ଼ ଯୋଗୁଁ ମାଡ଼ ଖାଇଗଲା ଆଉ ସେପଟେ କ'ଣ ଖଡ଼ା ବୁଣିଥିଲ ନା କ'ଣ ବା ସେପଟେ ସିଏ ବି ମାଡ଼ ଖାଇଗଲା ଶୀତରେ ଶୀତ ଯେଉଁଭଳିଆ ହେଉଛି 9 ଡିଗ୍ରୀ କଟକରେ ରହୁଛି ଆଉ ଶୀତ ଆଉ 7-8 ଦିନ ପରେ ଯାଇ କମିବ କ'ଣ ପାଣି କହୁଛି ଆଉ ହଁ ତାପରକୁ ଯାହା ଲାଗିବ ସବୁ ଚାଲିବ ଠିକ୍ ଆଉ ନାଇଁ କି ଏଥର ମଞ୍ଜି ଯାହା ପଡ଼ିବ ଆ ପରେ ମଞ୍ଜି ଯାହା ପଡ଼ିବ ହଁ ମାଡ଼ ଖାଇବ ଆଚ୍ଛା ଯାହା ମାନିବାକୁ ପଡ଼ିବ ଦେଖିପାରୁଥିବେ ସକାଳୁ ସକାଳୁ ଲୋକ ବିଛଣାରୁ ଉଠି ନାହାନ୍ତି ଦାଦା ଆମର ଆସିକି ଏତିକି 2 ଗୁଣ୍ଠ ବିଲ ଫାଉଡ଼ାରେ ହାଣି ତାକୁ ସବୁ ମୂଳ ବଛାବଛି କରି ରେଡ଼ି କରିସାରିଲେଣି ଏ ପୁରୁଣା ଲୋକ ସେଇଭଳିଆ ତାଙ୍କ ବୋଉ ତାଙ୍କୁ ଖାଇବାକୁ ଦେଇଛି ଆଉ କ୍ଷୀର ଛେନା ଦହି ସବୁ ଖାଇକି ସେଇଭଳିଆ ଆମେ ଆଉ କ'ଣ ଏବେକା ପିଲା କ'ଣ ପାରିବେ ଆଉ ଠିକ୍ ନା ନାହିଁ ଆମେ ଘିଅ ମାଠିଆ ଦେହରେ ହାତ ବୁଡ଼ି ଚାଟୁଥିଲେ ଆଚ୍ଛା ଆଚ୍ଛା ଆରେ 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 ଅଇକା ତ ମାଠିଆ ଦେହରେ ଝୁଲିଥିବ ଘିଅ ହଁ ବୋଉକୁ ଲୁଚିକିରି ଏମିତି ଘିଅ ଏମିତି ଆଣିବୁ ଆଚ୍ଛା ଏମିତି ଚାଟି ଦେବୁ ମୋ ଉପରେ ଦେବୁ ପଳେଇ ଯିବୁ ଆଚ୍ଛା ଆଉ ବାସନଟା କୁଆଡ଼େ ଯାଉଛି ଘିଅ କୋଉଠି ଖାଇଲୁ ହଁ ଜାଣି ତ ପୁଅ ଖାଇଛି ଘିଅ ଆଉ ଯେଉଁ ଚୁଲିରେ ଯେଉଁ ବସ୍ତାଏ କ୍ଷୀର ଯେଉଁ ସର ପଡ଼େ ତ ଖାଇଛ ହଁ ସେମିତି ହାତରେ କାଢ଼ିକି ହଁ ଆଉ ଆଜିକାଲି ଆଉ କାହିଁ ସେ ଚୁଲି କାହିଁ ସେ କ୍ଷୀର ହାଣ୍ଡି କାହିଁ ସର କାହିଁ